ମୋ ନାଁ ହେଉଛି ନିହାର ରଞ୍ଜନ ମହାପାତ୍ର। ଆଡ୍ରେସ? ମୁଁ ରହେ ବିଜେପି ନଗରରେ। ମୋର ଓରିଜିନାଲ ଘର ହେଉଛି ମହାକାଳପଡ଼ାର ମାର୍ଶାଘାଇ ଅଞ୍ଚଳ। ବନ୍ଧୁଙ୍କ ନାଁ କ'ଣ? ବନ୍ଧୁଙ୍କ ନାଁ ହେଉଛି ପୁରୁଷୋତ୍ତମ ରାଓ। ସେ ଭୁବନେଶ୍ୱର ହେଉଛି ଭରତପୁରରେ। କେତେ ତାରିଖ ସେ ଟେଷ୍ଟ କଲେ? ସେ ଆକ୍ଚୁଆଲି ସେ ଯେତେବେଳେ ଅଫିସରେ ଆମେ କାମ କରୁଥିଲୁ ତାକୁ ଟିକେ ମାନେ ଅନକସସ୍ ଫିଲ୍ ସେ ଲାଗିଲା ଏବଂ ଜ୍ୱର ଟିକେ ଟିକେ ହଉଥିଲା ବୋଲି କହିଲା। ତ ମୁଁ କହିଲି ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଯାଇକି ସ୍ୱାବ୍ ଟେଷ୍ଟଟା କରିଦେ, ଦେଖିବା କ'ଣ ହେଉଛି ଆଉ। ତାପରେ ସେ ସ୍ୱାବ୍ ଟେଷ୍ଟ ଯାଇକି 12 ତାରିଖ ଦିନ ସ୍ୱାବ୍ ଟେଷ୍ଟଟା କରିଦେଇଛି। କରିସାରିଲା ପରେ ସେଠୁ ମୁଁ କହିଲି ତୁ ଅଫିସ ହେଇକି ବର୍ତ୍ତମାନ ଆସିବା ଦରକାର ନାହିଁ, ଯେହେତୁ ସିଚୁଏସନ୍ଟା ବହୁତ ଖରାପ, ତେଣୁ ତୁ ରହିଯା, ରିପୋର୍ଟ ଆସୁ, ତାପରେ ଆମେ ଦେଖିବା। ରିପୋର୍ଟ ତାର ଆଜି ଆସିଛି, ସକାଳେ ଆସିଛି, ମେସେଜରେ ଆସିଛି। ସେ ଯେଉଁଠି କ୍ୟାପିଟାଲ ହସ୍ପିଟାଲ କରିଥିଲା ସେଇଠୁ ରିପୋର୍ଟଟା ଆସିଛି ଏବଂ ରିପୋର୍ଟଟା ଲେଖା ହେଇଛି, କ୍ଲିଅରଲି ଲେଖା ହେଇଛି ନେଗେଟିଭ ବୋଲି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ରେ ଅଛି, ମୁଁ ଦେଖେଇ ଦେଇପାରିବି ଆପଣଙ୍କୁ, ନେଗେଟିଭ ଅଛି। ତାହେଲେ ସେ ଟିକେ ଯାହା ହଉ ଇଏ ହେଲା, ମୋତେ ଫୋନ୍ କଲା, କହିଲା ସାର୍ ମୋର ରିପୋର୍ଟଟା ନେଗେଟିଭ ଆସିଛି ଆଉ କିଛି ଅସୁବିଧା। ମୁଁ କହିଲି ଠିକ୍ ଅଛି, ଆରାମସେ ରହ, କିନ୍ତୁ ଟିକେ ଦେହ ଟିକେ କମୁ, ତୁ ଅଫିସ୍କୁ ଆସିବୁ କାମ କରିବା ପାଇଁ। କିନ୍ତୁ ଆଜି ହଠାତ୍ କିନି ଠିକ୍ 4ଟା ସମୟରେ ବିଏମ୍ସିରୁ ଜଣେ ଲେଡ଼ି ଫୋନ୍ କଲେ, ବିଏମ୍ସି ଲେଡ଼ି ତାକୁ ଫୋନ୍ କରିଛନ୍ତି ଯେ ଆପଣଙ୍କର ପଜିଟିଭ କେସ୍ ଆସିଛି ଆଉ ଆପଣ ରେଡ଼ି ହୁଅନ୍ତୁ, ବର୍ତ୍ତମାନ ବିଏମ୍ସିରୁ ଆମ୍ବୁଲାନ୍ସ ଯିବ, ଆପଣଙ୍କୁ ନେଇକିରି କୋଭିଡ୍ ହସ୍ପିଟାଲରେ ଛାଡ଼ିବ। ସେ ସେଠୁ ତାର ଡରି ଯାଇଛି, ମୁଁ ଡରିକି ସାଙ୍ଗେ ସାଙ୍ଗେ ମୋତେ ପୁଣି ଫୋନ୍ କରିଛି ଯେ ସାର୍ କ'ଣ କରିବି, ମୋତେ ଏମିତି କ'ଣ ବିଏମ୍ସିରୁ ଫୋନ୍ କରିଛନ୍ତି ଆଉ ଏମିତି ହେଇଛି କଥା। ତେଣୁ ତାପରେ ମୁଁ ସେଇଠୁ ତାକୁ କହିଲି ତୁ ଗୋଟେ କାମ କର, ଯେଉଁ ବିଏମ୍ସି ଅଫିସ୍ରୁ ନମ୍ବରଟା ଯାଇଛି ସେ ନମ୍ବରଟା ମୋତେ ତୁ ଫରୱାର୍ଡ଼ କର, ମୁଁ କଥା ହେଉଛି। ତାପରେ ସେ ନମ୍ବରଟା ମୋତେ ଫରୱାର୍ଡ଼ କଲା, ସେ ନମ୍ବରଟା ଏକ୍ଜାକ୍ଟ ବି ମୁଁ କହିଦେଉଛି, ସେ ଆପଣଙ୍କୁ ସେ ନମ୍ବରଟା ଯେଉଁଟା ଆସିଥିଲା ଆପଣଙ୍କର ବିଏମ୍ସିରୁ ଆସିଥିଲା, ହଁ ସେ ନମ୍ବରଟା ଆସିଥିଲା। ସେ ଲେଡ଼ି ଜଣଙ୍କ ସେଠୁ ମୁଁ କଲ୍ କଲି, ସେ ଲେଡ଼ି ଜଣଙ୍କ ଫୋନ୍ ଉଠାଇଲେ, ଫୋନ୍ ଉଠିଲା, ମୁଁ କହିଲି ମ୍ୟାଡ଼ାମ୍ କ'ଣ ଏମିତି ହେଇଛି, ଆମର ସେ ମୋର ଜଣେ ଅଫିସ୍ ଷ୍ଟାଫ୍ କ'ଣ ଏମିତି କ'ଣ ସକାଳେ ତ ଆସିଥିଲା ନେଗେଟିଭ, ଏବେ କାଇଁ ପଜିଟିଭ ଆସିଲା? ନା ନାଇଁ ନାଇଁ, ସେ ବେଳେବେଳେ ଏମିତି ହେଇଯାଏ ବୋଲି କ'ଣ କ୍ୟାପିଟାଲ ହସ୍ପିଟାଲ ଗୋଟେ ଅଥେଣ୍ଟିକ ହିସାବରେ ଅଛି, ଟେଷ୍ଟ କରୁଛି, ସିଏ ନେଗେଟିଭ ଦେଲା, ଆପଣ ବିଏମ୍ସି ଆପଣ କିଛି ନୁହଁନ୍ତି, ଆପଣଙ୍କ ଏବେ ପଜିଟିଭ ବୋଲି ନା ଆପଣ ଗୋଟେ କାମ କରନ୍ତୁ, ସେ କଥାଟାକୁ ଆଭଏଡ୍ କଲେ, କହିଲେ ଆପଣ ଆମ ଉପର ଅଫିସରଙ୍କୁ କଥା ହୁଅନ୍ତୁ। ସେ ନେଇକି ଫୋନ୍ ଦେବାରୁ ଉପର ଅଫିସର କଥା ହେଲେ ନାହିଁ, ମୋ ସହିତ କଥା ହେଲେ ନାହିଁ। ମୋ ପାଖରେ ରେକର୍ଡ଼ ବି ଅଛି, ସେ ମ୍ୟାଡ଼ାମଙ୍କ ସହିତ ମୁଁ ଯାହା କହିଛି ଭଏସ୍ ରେକର୍ଡ଼ ମୋ ପାଖରେ ବି ଅଛି। ତାପରେ ସେଠୁ ସେ ଆଉ କିଛି କହିଲେନି, କହିଲେ ଠିକ୍ ଅଛି ଏମିତି କଥାବାର୍ତ୍ତା ହେଉଛି। ମୁଁ କହିଲି ଠିକ୍ ଅଛି, ମୁଁ ଏସବୁ କଥା ନେଇ ସବୁ ମିଡ଼ିଆରେ ବଜେଇବି, ନା ଆପଣ ବଜାନ୍ତୁ ଯାହା କରନ୍ତୁ କରିବା କରନ୍ତୁ, କିନ୍ତୁ ଆମେ ଇଏ କରିନୁ, ବେଳେବେଳେ ରିପୋର୍ଟ ଏମିତି ଆସେ ବୋଲି କ'ଣ ସିଏ କହିଲେ, କହିଲେ ହଁ ସେ ପିଲାକୁ ବି ଫୋନ୍ କରୁଛନ୍ତି, ସେ ପିଲାକୁ ଫୋନ୍ କଲେ ଯେ ଆପଣ କାମ କରନ୍ତୁ, ଆପଣ ଆଉ କିଛି ହୋହାଲା କରନ୍ତୁନି, ଆଉ ଏଇଟା ଠିକ୍ ରିପୋର୍ଟଟା ନେଗେଟିଭ୍ ଅଛି, କିଛି ଆପଣ ହୋହାଲା କରନ୍ତୁନି, ଆମ ତରଫରୁ ବାଇ ମିଷ୍ଟେକ୍ ହେଇଯାଇଛି, ଆପଣ କିଛି ହୋହାଲା କରନ୍ତୁ ନାହିଁ, ଏଇସବୁ କଥା ସେ କହିଲେ। ତାପରେ ଫୋନ୍ଟାକୁ ମୋତେ ବହୁତ ସହିତ କଥାବାର୍ତ୍ତା ହେଲେ, ଭଏସ୍ଟା କାଟିଦେଲେ, କହିଲେ ମୋ ଉପର ଅଫିସର କଥା ହେବେ, କିନ୍ତୁ ସେ ଉପର ଅଫିସର କୌଣସି କଥାବାର୍ତ୍ତା ହେଲେ ବି ନାହିଁ। ତାହେଲେ ମୁଁ କହିଲି ଠିକ୍ ଅଛି, ମୁଁ ଆକୁ ମିଡ଼ିଆରେ ବଜେଇବି, ନା ହଉ ଆପଣ ଯାହା କରିବା କଥା କରନ୍ତୁ ଆଉ, କହି କାଟିଦେଲେ ଫୋନ୍ଟା। ଆମେ ତ ଭାବୁଛୁ କୋଭିଡ୍ ପରିଚାଳନାରେ ଘୋର ଅନିୟମିତତା ସୃଷ୍ଟି ହେଉଛି ଏଠି, କାହିଁକିନା ଯିଏ ଅଥେଣ୍ଟିକ ହସ୍ପିଟାଲ ଅଛି, ଯିଏ ଟେଷ୍ଟ କରୁଛି, ସିଏ ଗୋଟେ ରିପୋର୍ଟ ଦେଉଛି, କିନ୍ତୁ ବିଏମ୍ସି ଯାହାକୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଚିନ୍ତିତ ଅଛନ୍ତି କୋଭିଡ୍ ହସ୍ପିଟାଲ ନେଇକିରି କେସ୍ ନେଇକିରି ସବୁ, ଏବଂ ବିଏମ୍ସିକୁ ଯିଏ ପାୱାର ଦେଇଛି, ହୁଏତ କିଏ ଦେଇଛି ଆମେ ଜାଣିନୁ, ହୁଏତ ରାଜ୍ୟ ସରକାର ହିଁ ଦେଇପାରନ୍ତି, କିନ୍ତୁ ବିଏମ୍ସିକୁ ଯିଏ ଅଥରିଟି ଦେଇଛି, ସେ କାହିଁକି ବିଏମ୍ସି ଏମିତି ଲୋକମାନଙ୍କୁ ହଇରାଣ କରୁଛି, ଆମର ସେଇଟା ତଦନ୍ତ ରହିବା ଦରକାର। ଏବଂ ଯେଉଁ ଲେଡ଼ି ହିଁ ଫୋନ୍ କରିଛନ୍ତି, ସେ ଲେଡ଼ିଙ୍କର ଭୁଲ ଥାଉ କି ନଥାଉ, ତାଙ୍କୁ ଆମେ ଚାହୁଁଛୁ ତାଙ୍କୁ କେବେ ଦୋଷୀ ସେ ଦଣ୍ଡ ପାଆନ୍ତୁ।